କଦଳୀ ଫସଲକୁ ରୋଗ ସଂକ୍ରମଣ ହେଲେ ଗଛ ଦୁର୍ବଳ ହୋଇଯାଏ ଏବଂ ଉତ୍ପାଦନ ମଧ୍ୟ କମିଯାଏ। ତେଣୁ କଦଳୀ ଫସଲକୁ ରୋଗମୁକ୍ତ ରଖିବା ପାଇଁ ପୁଆ ଲଗାଇବା ବେଳଠୁ ହିଁ ଧ୍ୟାନ ଦେବା ନିହାତି ଜରୁରୀ। କଦଳୀ ଚାଷକୁ ଆକ୍ରାନ୍ତ କରୁଥିବା ଏକ ପ୍ରମୁଖ ରୋଗ ହେଲା ପାନାମା ଝାଉଁଳା ରୋଗ। ଏହା ଏକ ମୃତ୍ତିକାବାହୀ ଫିମ୍ପି ଜନିତ ରୋଗ ଏବଂ ଏହା ଚେର ଦ୍ୱାରା ଗଛକୁ ବ୍ୟାପିଥାଏ। ଏହି ରୋଗ ଦେଖାଦେଲେ ଗଛ ହଠାତ୍ ଝାଉଁଳି ପଡ଼େ, ପତ୍ର ହଳଦିଆ ଦେଖାଯାଏ, ବାହୁଙ୍ଗା ମୂଳରୁ ଭାଙ୍ଗିଯାଇ ଓହଳି ରହେ। ଏହି ରୋଗର ପରିଚାଳନା ପାଇଁ ଚାଷ ଆରମ୍ଭରୁ ସତର୍କ ରହିବା ଉଚିତ। ପୁଆ ସଂଗ୍ରହ ବେଳେ ରୋଗବିହୀନ ପୁଆକୁ ହିଁ କିଆରିରେ ଲଗାନ୍ତୁ। ତା ଛଡ଼ା ଏହି ପାନାମା ଝାଉଁଳା ରୋଗ ସଂକ୍ରମଣର କମ୍ ଆଶଙ୍କା ଥିବା କିସମକୁ ଗୁରୁତ୍ୱ ଦିଅନ୍ତୁ। ସେହିଭଳି କିଛି କଦଳୀ କିସମ ହେଲା ବନ୍ତଳ, କାବୁଲି, ରୋବୋଷ୍ଟା, ଚମ୍ପା ଇତ୍ୟାଦି। ଏହି ରୋଗ ମୃତ୍ତିକାବାହୀ ଓ ଚେର ଦ୍ୱାରା ବ୍ୟାପୁଥିବାରୁ ପୁଆ ଲଗାଇବା ପୂର୍ବରୁ ପ୍ରଥମେ ଏହାର ମୂଳକୁ ବିଶୋଧନ କରନ୍ତୁ। ଫଳରେ ରୋଗର ଆଶଙ୍କା ଆହୁରି କମିଯିବ। ପୁଆର ମୂଳ ବିଶୋଧନ ପାଇଁ ପ୍ରତି 10 ଲିଟର ପାଣିରେ 10 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକକୁ ମିଶାଇ ଏହି ଦ୍ରବଣରେ ପୁଆଗୁଡ଼ିକୁ ବୁଡ଼ାଇ ରଖନ୍ତୁ। ପୁଆ ଲଗାଇବାର 6 ମାସ ପରେ ପ୍ରତି 2 ମାସରେ ଥରେ ପ୍ରତି 10 ଲିଟର ପାଣିରେ 10 ଗ୍ରାମ ହିସାବରେ କାର୍ବୋଣ୍ଡାଜିମ୍ ମିଶାଇ ଦ୍ରବଣରେ ଗଛ ମୂଳ ମାଟିକୁ ଭଲ ଭାବେ ଭିଜାନ୍ତୁ। ଯଦି କିଆରିରେ ପାନାମା ଝାଉଁଳା ରୋଗର ଲକ୍ଷଣ ଦେଖାଦିଏ, ତେବେ ରୋଗାକ୍ରାନ୍ତ ଗଛକୁ କାଟି କିଆରିଠାରୁ ଦୂରରେ ମାଟିରେ ପୋତି ଦିଅନ୍ତୁ କିମ୍ବା ପୋଡ଼ି ଦିଅନ୍ତୁ। ଏହି ଉପାୟରୁ କଦଳୀ ଚାଷୀମାନେ ନିଜ ଫସଲକୁ ରୋଗମୁକ୍ତ ରଖିପାରିବେ ଏବଂ ଅଧିକ ଅମଳ ପାଇପାରିବେ।